ଆପଣମାନେ ଦେଖୁଛନ୍ତି ଶୁଭମ୍ ଟିଭି, ସ୍ୱର ଆମର, ମନୋରଞ୍ଜନ ଆପଣମାନଙ୍କର। ଆସ ସାଙ୍ଗ ଯିବା ଓଳା ଶୁଣିକୁ, ସୌରାଗେ ଚାଖିବା କାଞ୍ଜି ପାଣିକୁ। ଆସ ସାଙ୍ଗ ଯିବା ଓଳା ଶୁଣିକୁ, ସୌରାଗେ ଚାଖିବା କାଞ୍ଜି ପାଣିକୁ। ପାହାଡ଼ ଶିଖରେ ସମାଧିର ପୀଠ, ଲୀଳା ଲଗାଇଛି ସେହି ଅରକ୍ଷିତ। ପିଠା ଅର୍ଘ୍ୟ ଦେବା ସନ୍ଥମଣିକୁ। ଆସ ସାଙ୍ଗ ଯିବା ଓଳା ଶୁଣିକୁ, ସୌରାଗେ ଚାଖିବା କାଞ୍ଜି ପାଣିକୁ। ସୌରାଗେ ଚାଖିବା କାଞ୍ଜି ପାଣିକୁ। ପିଣ୍ଡ ବ୍ରହ୍ମାଣ୍ଡ ଗୀତରେ କହି, ଓଣାକ୍ଷର ମନ୍ତ୍ରେ ଅଜପା ଗାଇ। ହୋ ଏ ପିଣ୍ଡ ବ୍ରହ୍ମାଣ୍ଡ ଗୀତରେ କହି, ଓଣାକ୍ଷର ମନ୍ତ୍ରେ ଅଜପା ଗାଇ। ଭକ୍ତର ମନ ତାଙ୍କରି ତତ୍ତ୍ୱକୁ, ଚିହ୍ନିବ ନିଜର ମଧ୍ୟରେ ନିଜକୁ। ଦେଖି ଯାଇ ମେଳା ଓଳା ଶୁଣିକୁ, ଆସ ସାଙ୍ଗ ଯିବା ଓଳା ଶୁଣିକୁ, ସୌରାଗେ ଚାଖିବା କାଞ୍ଜି ପାଣିକୁ। ସୌରାଗେ ଚାଖିବା କାଞ୍ଜି ପାଣିକୁ। ମହିମାର ନାହିଁ ତୁଳନା, ବିଶ୍ୱାସରେ କେହି ହୁଏ ନା ବଣା। ଓ ସନ୍ଥ ମହିମାର ନାହିଁ ତୁଳନା, ବିଶ୍ୱାସରେ କେହି ହୁଏ ନା ବଣା। ଚାଲ ଯିବା ସେହି ପବିତ୍ର ପୀଠକୁ, ସନ୍ଥ ଅରକ୍ଷିତ ତତ୍ତ୍ୱ ବୁଝିବାକୁ। ସାତ ତୀର୍ଥ ସରି ନୁହେଁ ଯାହାକୁ, ଆସ ସାଙ୍ଗ ଯିବା ଓଳା ଶୁଣିକୁ, ସୌରାଗେ ଚାଖିବା କାଞ୍ଜି ପାଣିକୁ। ଆସ ସାଙ୍ଗ ଯିବା ଓଳା ଶୁଣିକୁ, ସୌରାଗେ ଚାଖିବା କାଞ୍ଜି ପାଣିକୁ। ସୌରାଗେ ଚାଖିବା କାଞ୍ଜି ପାଣିକୁ। ଆସ ସାଙ୍ଗ ଯିବା ଓଳା ଶୁଣିକୁ। ଯା ହଉ, ଅତି ସୁନ୍ଦର ଗୀତଟିଏ। ଆଗରୁ କେବେ ମୁଁ ଗାଇନଥିଲି ଓଳା ଶୁଣିଙ୍କ ଗୀତ। ଅରକ୍ଷିତ ଦାସ, ପଞ୍ଚସଖା ଭିତରୁ ଅରକ୍ଷିତ ଦାସ ଅନ୍ୟତମ। ତାଙ୍କରି ଲେଖା, ତାଙ୍କରି ଉପରେ ବର୍ଣ୍ଣନା, ଚମତ୍କାର ଶୈଳୀ ଲେଖା। ଏ ଗୀତର ଲେଖକ ଅଧ୍ୟାପକ ଡକ୍ଟର ଯଚିନ୍ଦ୍ର ରାଉତ, ଆଉ ଏ ଗୀତକୁ ସଙ୍ଗୀତରେ ସଜାଇଛନ୍ତି ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଓଳାଶୁଣୀ ପୀଠର କଥା ଏ ଗୀତରେ ଲେଖା। ଓଳାଶୁଣୀ ପୀଠର ଦେବତା ହେଲେ, ମହାପୁରୁଷ ହେଲେ ଅରକ୍ଷିତ ଦାସ। ଅରକ୍ଷିତ ଦାସଙ୍କ ଲେଖା ଲେଖକ ଅତି ଚମତ୍କାର ଭାବେ ବର୍ଣ୍ଣନା କରିଛନ୍ତି। ସମସ୍ତେ ଆପଣମାନେ ଏ ଗୀତକୁ ଲାଇକ୍ କରିବେ,
ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ମୁଁ ଗୀତିକାର ଯଚେନ୍ଦ୍ର କୁମାର ରାଉତ। ମୁଁ ପ୍ରଥମ ଥର ପାଇଁ ସନ୍ଥ ଅରକ୍ଷିତଙ୍କ ଉପରେ ଗୋଟିଏ ଭଜନ ଲେଖିଛି ଏବଂ ସେ ଭଜନକୁ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି କଣ୍ଠ ପ୍ରଦାନ କରିଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ମୁଁ ଆଶା କରୁଛି ଏ ଗୀତ ଆପଣମାନେ ସମସ୍ତଙ୍କୁ ଛୁଇଁବ ଏବଂ ଆପଣମାନେ ଯଦି ଏ ଗୀତକୁ ପସନ୍ଦ କରନ୍ତି ଆ ଉପରେ କିଛି ମତାମତ ରଖନ୍ତି ମୁଁ ବିଶେଷ ଭାବରେ ଖୁସି ହେବି। ନମସ୍କାର, ମୁଁ ସଙ୍ଗୀତ ଦିନେଶ ମଲ୍ଲିକ। ଆଜି ଗୋଟେ ସୁନ୍ଦର କେତୋଟି ଗୀତ ଆମେ ରେକର୍ଡ଼ିଂ କଲୁ କଟକ ବିଏମ୍ ଷ୍ଟୁଡ଼ିଓରେ। ବହୁତ ଦିନର ପୁରୁଣା ଗାଥାକୁ ନେଇ ଓଳାଶୁଣୀ ପୀଠରେ ସନ୍ଥ ଅରକ୍ଷିତ ଦାସଙ୍କର କିମ୍ବନ୍ତୀକୁ ନେଇ ଆମେ ପ୍ରସ୍ତୁତ କରିଛୁ ଆଠଟି ଗୀତ। ଏହାକୁ ଲେଖିଛନ୍ତି ଓଡ଼ିଶାର ପ୍ରଖ୍ୟାତ ସାହିତ୍ୟିକ କବିମାନେ, ଆମର ଜନପ୍ରିୟ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସାର୍ ଏବଂ ଅଧ୍ୟାପକ ଡକ୍ଟର ଯଚିନ୍ଦ୍ର ରାଉତ ସାର୍, ନିରଞ୍ଜନ ଜେନା ସାର୍, ସୂଚନା ଲୋକ ସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ସାର୍, ଏବଂ ଗାଇଛନ୍ତି ଓଡ଼ିଶା ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, ରବୀନ୍ଦ୍ର ମହାପାତ୍ର, ସାଇଶ୍ରୀ ପୃଷ୍ଟି, ଅରୂପମା ନାୟକ, ଅର୍ପିତା ଲେଙ୍କା କଣ୍ଠଶିଳ୍ପୀମାନେ କଣ୍ଠଦାନ କରିଛନ୍ତି। ମୁଁ ଆଶା କରିବି ଯଦି ଆପଣମାନଙ୍କୁ ଏହି ଗୀତଗୁଡ଼ିକ ଭଲ ଲାଗେ ଏହି ଚ୍ୟାନେଲ୍ ମାଧ୍ୟମରେ ଲାଇକ୍ ସେୟାର୍ କମେଣ୍ଟ କରିବେ।